ମୁଁ ଶ୍ରୀମତୀ ଲଳିତା ଜେନା। ମୁଁ ଏଠି ଗୋଟେ କବିତା ଉପସ୍ଥାପନ କରାଯାଉଛି, ସେ ପୁରା ପାରମ୍ପରିକ କବିତା ଯାହା ଆଜିକାଲି ଯୁଗରେ ସେଟା ହଜିଯାଉଛି। ଏବେ ମୋବାଇଲ ଯୁଗରେ ଚିଠିଟା ପୁରା ହଜିଯାଇଛି। ମୁଁ ସେ କବିତାଟାକୁ ଏଠି ଉପସ୍ଥାପନ କରୁଛି। ବୋଉ ପାଖକୁ ଚିଠି, ଝିଅଟି ତା ଅନ୍ତରର କଥା ଲେଖି ତା ବୋଉକୁ ଜଣାଉଛି। ପ୍ରଣାମ ମୋର ନେଉଥାଲ ବୋଉ, ଶୁଣାଇବୁ ବାପା କାନେ। ଦୂର ରାଇଜରେ ରହିଛି ତ ଝିଅ, ଦୁଃଖ କରିବୁନି ମନେ। ଅନ୍ତ ଚିରି ମତେ ଜନ୍ମ ଦେଇଥିଲୁ, କାଇଁ ପର କଲୁ କହ। ଏତେ ଦୂରେ ମତେ ବାହା କରିଦେଲୁ, ଜୁରୁଛି ଆଜି ତୋ ଝିଅ। ଘର କଥା ମୋର ମନେ ପଡ଼ୁଥିଲ, ଆଖିରୁ ଝରଇ ଲୁହ। ଗେଲ ବସରରେ ବଢ଼ିଥିଲି ବୋଉ, ମନରୁ ଉଠଇ କୋହ। ମନେ ପଡ଼ୁଛି ତୋ ହାତ ରନ୍ଧା ଦିଅ ନଲୋ, ଖାଇପାରୁ ନାହିଁ ଭାତ। ଆମ ଗାଁ ଯାତରା କେବେ ହବ ବୋଉ, ଦେଖିବି ଲୋ ଦୋଳ ଯାତ। ଶୁଣି ଆସିଥିଲି ଆମ କାଳିଆ ଠାକୁର, ରଥରେ ବସିବେ ପରା। ହତଭାଗିନୀ ମୁଁ ରହିଛି ଦୂରେ ଲୋ, ଦେଖିପାରିଲିନି ଯାତରା। ସାଇ ନୂଆ ବୋଉ ମନେ ପଡ଼ୁଛି ଲୋ, କେତେ ଗେଲ ଥଟା କରୁ। ହଜିଗଲା ଆମ ଗାଁରୁ ନା ଲୋ, ଝୁରି ଝୁରି ଏଠି ମରୁ। ଗୁହାଳ ପିଢ଼ାରେ ପୋଇ ମାଡ଼ିଥିଲା, ଦେଖି ମୁଁ ଆସିଥିଲି। ଲେଉଟିଆ ଶାଗ ବୁଣା ହୋଇଥିଲା, ଆଣି ଦେଖି ବାପା କାଲି। ବାଡ଼ି ବର କୋଳି ମନେ ପଡ଼ୁଛି ଲୋ, ଖାଇଥିଲି ମୁଁ ଯେ କେତେ। ତୋଳିକି ଦିଟା ପଠାଇବୁ ବୋଉ, ମୋର ସାନ ଭାଇ ହାତେ। ବାପାଙ୍କୁ କହିବୁ ଆସିକି ନେବେ ଲୋ, ମୁଁ ଗାଁକୁ ବୁଲି ଯିବି। ଘର ବସା ଦହି ପଠାଇବୁ ବୋଉ, ପାଟିରେ ଟିକେ ମୁଁ ଦେବି। ରଜ ଭାର ଯେବେ ପଠାଇବୁ ବୋଉ, ପାନ ଗୁଆ ଦେଇଥିବୁ। ଚାହିଁ ବସିଥିବେ ଶାଶୁ ଶ୍ୱଶୁର ମୋ, ଛୋଟ ମତେ ନ କରିବୁ। ଦେହ ମୁଣ୍ଡ ତୋର ନେବୁ ଲୋ ଯତ୍ନ, ବାପା କଥା ବୁଝୁଥିବୁ। ସବୁ ପରବରେ ମୋ ପାଖୁ ଲୋ ବୋଉ, ଭାଇକି ପଠାଉଥିବୁ। ଘର ଗଣାରେ ଫୁଲ ଗଛଟିଏ ଆସିଥିଲି ଲଗାଇ, ଖରା ତେଜରେ ଶୁଖିଯିବ ବୋଉ, ଦେଖୁଥିବୁ ଟିକେ ଯାଇ। ଦେଖି ଆସିଥିଲି ଆମ କାଳି ଗାଈ, ଛୁଆ ଦବାର ଯେ ଥିଲା। ହତଭାଗିନୀ ମୁଁ ଦୂରେ ରହିଲି ଲୋ, ପାଟିକି କ୍ଷୀର ନଗଲା। ଆମ ଗାଁ ପୋଖରୀ ଚୁନା ମାଛରେ ଲୋ, ଲୋଭ ମୋର ଭାରି ଥାଏ। ବେସର ତରକାରୀ କରନ୍ତି ଲୋ ବୋଉ, ଆଣିଦବ ଯଦି କିଏ। କୁଆଁର ପୁନେଇ ଆଗକୁ ଅଛି ଲୋ, ମନେ ପଡ଼େ ଚାନ୍ଦ ରାତି। ସାଙ୍ଗସାଥି ମେଳେ ରାତି ପାହିଯାଏ, ବିଦାରୀ ହେଉଛି ଛାତି। ଲେମ୍ବୁ ତୋଳି ଖାଉ ଆମ ବାଡ଼ିରୁ ଲୋ, ସାଇ ଝିଅ ସାଙ୍ଗ ହୋଇ। ଚିଠିରେ ଲେଖିକି ଜଣାଇବୁ ବୋଉ, କେମିତି ଅଛନ୍ତି ସେଇ। ଓଷା ପୁନେଇରେ ପଡ଼ୁଛୁ ମନେ ଲୋ, ସାଙ୍ଗସାଥି ମେଳ କେତେ। ମକର ବଉଳ କହିବୁ ଲୋ ବୋଉ, ପାସରି ନଯିବେ ମୋତେ। ଭାଇ ଭଉଣୀ ଆମେ ତଳ ଉପର ଲୋ, କରୁଥିଲୁ କେତେ କଳି। ମନ ପଡ଼ିଗଲେ ହୃଦୟ ବିଦାରେ, ଦେଇ ନାହିଁ ଦିନେ ଗାଳି। ରଜ ପରବଟି ଆସିଲେ ଲୋ ବୋଉ, ପୋଡ଼ ପିଠା ମନେ ପଡ଼େ। ଝିଅ ଜନ୍ମଟି ଏଡ଼େ ହିନି ମାନ, ଆଖିରୁ ଲୁହ ସେ ଗଡ଼େ। ବିଧାତା ଏପରି କାହିଁକି କଲା ଲୋ, ଝିଅ ଜନ୍ମଟି ଦେଇ। ପର ଘରକୁ ପଠାଇଲୁ ବୋଉ, କେମିତି ପାସାଣୀ ବୋଇ। ଓଷା ପରବରେ ଅଳି କରୁଥିଲି, ତୋ ପାଖରେ ବୋଉ କେତେ।
ବାପାକୁ କହିଛୁ ବରାଦ କରୁଲ ଯାହା ମନ ହୁଏ ଯେତେ, ସାନ ଭାଇ କି କହିବୁଲ ଭଲ ପାଠ ପଢ଼ୁଥିବ, ତାକୁ ଦେଖିବାକୁ ମନ ଝରେ ଥିଲ ଘର ଆଡ଼େ ଆସିଯିବ। ଭାଦବ ମାସରେ କୁଧୁର ପୁଣିଲ କରେ ଭାଲ ପୁଣି ଦୂରରେ ଥାଇ ମୁଁ ଡାକିବି ମଙ୍ଗଳା ମୋ ଭାଇ କି ସାବରସା, ରାମ ଗାଁ ଠାକୁରାଣୀ ଥାନ୍ତୁ ଦୂରେ ଲୋ ମୁଖରେ ସତ ଦଣ୍ଡବତ, ପର କରିବୁନି କେବେ ମୋତେ ବହୁତ ପାଖେ ସେଣ ବହୁତ, ଏତିକି ଦେଖିକି ରହୁଥିଲ ବୋଉ ପାଶରେ ନ ଦେବୁ ମନୁ, ମୋ ଚିଠି ପଢ଼ିକି କରିବୁନି ତିତ ହତ ବାଗେ ଝିଅ ମିନୁ। ଏ କବିତାଟି ପୁରା ପାରମ୍ପରିକ। ଏ କବିତାଟି ଯଦି ଭଲ ଲାଗିଲା ତ ସମସ୍ତେ ସେୟାର କରିବେ।